କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅବ୍ୟବସ୍ଥା, ଅସୁସ୍ଥ ଥିବା ପ୍ରବାସୀଙ୍କୁ ମିଳୁନି ଚିକିତ୍ସା ସୁବିଧା। ସମ୍ପର୍କୀୟଙ୍କୁ କହିଲେ ଆକ୍ରମଣ କରୁଛନ୍ତି ସୁରକ୍ଷାକର୍ମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ତୋଡଙ୍ଗା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ। ଯୁବକଙ୍କୁ ସୁରକ୍ଷାକର୍ମୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କିଛି ଦିନ ତଳେ ଏହି ଯୁବକ ଜଣକ ପରିବାର ସହ ଦିଲ୍ଲୀରୁ ଫେରିଥିଲେ। ସାଙ୍ଗରେ ଥିଲେ 6 ମାସର ଗର୍ଭବତୀ ସ୍ତ୍ରୀ। ଦୁହିଁଙ୍କୁ ବନ୍ତ ବ୍ଲକ ତୋଡଙ୍ଗା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଥିଲା ପ୍ରଶାସନ। ରାତିରେ ସ୍ତ୍ରୀଙ୍କ ଦେହ ଅସୁସ୍ଥ ହେବାରୁ ଶୁଣିବାକୁ କୌଣସି ମହିଳା ସୁରକ୍ଷାକର୍ମୀ ନଥିଲେ, ତେଣୁ ବାଧ୍ୟ ହୋଇ ସ୍ୱାମୀଙ୍କୁ ଜଣାଇଥିଲେ ମହିଳା। ଯୁବକ ଜଣକ ତାଙ୍କ ସ୍ତ୍ରୀ ରହୁଥିବା ରୁମ୍ ପାଖରେ ପହଞ୍ଚିବାରୁ ସୁରକ୍ଷାକର୍ମୀ ପିଟିଥିବା ଅଭିଯୋଗ ହୋଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ 22 ତାରିଖଠୁ ରହୁଛୁ ଆମେ, ନ୍ୟୁ ଦିଲ୍ଲୀରୁ ଆସିଥିଲୁ। ଆଉ କାଲି ରାତିରେ ଏମିତି ଘଟଣା ହେଲା କି ମୋର ୱାଇଫ୍ 6 ମନ୍ଥ ପ୍ରେଗନେଣ୍ଟ ଅଛନ୍ତି, ଆଉ ତାଙ୍କର କାଲି ବହୁତ ଜୋରରେ ପେନ୍ ହେଲା। ରାତିରେ ଫୋନ୍ ଆସିଲା, କେହି ଲେଡ଼ିଜ୍ ଷ୍ଟାଫ୍ ବି ଏଠି ନାହାନ୍ତି, ନା ମେଡ଼ିସିନ୍ ନା କିଛି ଟ୍ରିଟମେଣ୍ଟ ତାଙ୍କର ହେଇପାରିଲାନି। ମୁଁ ଯେମିତି ଯାଇକି ତାଙ୍କୁ ଦେଖିବାକୁ ଚେଷ୍ଟା କଲି, ମୋତେ ଏଠି ଯେଉଁ ସିକ୍ୟୁରିଟି ଥିଲେ ମୋତେ ମାରିକି ମୋ ହାତ ଭାଙ୍ଗି ଦେଇଛନ୍ତି। ଆଜ୍ଞା, ଆଉ କିଛି ତାଙ୍କୁ କହିଲା ପରେ ବି ମେଡ଼ିସିନ୍ ଦିଅ କିଛି ବି ଟ୍ରିଟମେଣ୍ଟ ମିଳୁନି ଏଠି। ଆଉ ଏଠି ସରପଞ୍ଚ ବାବୁକୁ ବି ଆମେ କଲ୍ କରିଥିଲୁ, ସିଏ କଲ୍ ତାଙ୍କର ସୁଇଚ୍ ଅଫ୍ ଯାଉଛି। ଏପର୍ଯ୍ୟନ୍ତ 6 ମନ୍ଥ ପ୍ରେଗନେଣ୍ଟ ଲେଡ଼ି, ସିଏ ବି ଏପର୍ଯ୍ୟନ୍ତ ବହୁତ କଷ୍ଟ ପାଉଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କିଛି ଟ୍ରିଟମେଣ୍ଟ ହେଇପାରିଲାନି। ଆଜ୍ଞା, ଆଉ କ'ଣ କହିବି, ମୋ ହାତ ବି ଭାଙ୍ଗି ଦେଇଛନ୍ତି, ବହୁତ ପିଟିଛନ୍ତି କାଲି ମୋତେ ଏଠି। ଆଉ ଆଜ୍ଞା, ଏଠି ପୋଲିସକୁ ବି 100 ନମ୍ବର କଣ୍ଟ୍ରୋଲରୁ ମୁଁ କଲ୍ କରିଥିଲୁ, କିଛି ରେସ୍ପନ୍ସ ଆସୁନି। 108କୁ କଲ୍ କଲୁ, କିଛି ରେସ୍ପନ୍ସ ନାହିଁ। ଆଉ କଷ୍ଟମର କେୟାର ନମ୍ବର 104 ସେଠି ବି କଲ୍ କରିଥିଲୁ, କିଛି ରେସ୍ପନ୍ସ ଦେଲେନି। ଆଜ୍ଞା, ଏଠି ବହୁତ କଷ୍ଟ ଦେଉଛନ୍ତି, କାଲି ପିଟିକି ହାତ ଭାଙ୍ଗି ଦେଇଛନ୍ତି ମୋର। ଆଜ୍ଞା, ନା ମେଡ଼ିକାଲ ନେଉଛନ୍ତି, ନା ଟ୍ରିଟମେଣ୍ଟ କରୁଛନ୍ତି, ନା କିଛି କରୁଛନ୍ତି, କେହି କହିଲା ବେଳକୁ କେହି ବି ଶୁଣୁନାହାନ୍ତି। ଆଜ୍ଞା, ଏଇଠିକାର ସରପଞ୍ଚ ବି ଅଛନ୍ତି, ସେ କହିଲେ ଯେ ଆସିକି କଲେ ସେମିତି ସବୁଆଡକୁ ଫୋନ୍ କରୁଛି, ହଜବେଣ୍ଡଙ୍କ କଥା କହିଲେ ସେମିତି ସବୁଆଡକୁ ଫୋନ୍ ସେ କରୁଛି, ଆଉ ତ ମୁଁ ତାକୁ ଜେଲରେ ଦେଇଦେଉଛି। ମୁଁ କହିଲି ନାଇଁ ଆଜ୍ଞା, ଆପଣ ତାଙ୍କୁ ଜେଲରେ ଦିଅନ୍ତୁନି। ମୁଁ ତାଙ୍କ ମାନେ ରିକ୍ୱେଷ୍ଟ କଲି କି ନଦେବା ପାଇଁ, ଆଉ ତ ସେ ଏମିତି ବିହେଭ୍ କରୁଛନ୍ତି। ତାପରେ ମେଡିସିନ୍ କିଛି ଦଉନାହାନ୍ତି, ଜାଣିଲେନି। କାଲି ବି ଆଜି ଆସିକି ଜଣେ ଲେଖିକି ନେଇଛନ୍ତି କି ମୁଁ ଚାହୁଁଛି କି ମୋ ହଜବେଣ୍ଡଙ୍କୁ ଫୋନ୍ ପାଇଁ ମାରିଲେ। ତମେ ତ ରାତିରେ କେହି କିଛି ଲେଡିଜ୍ ଷ୍ଟାଫ୍ ରଖୁନାହାନ୍ତି ନା, ଦେଖନ୍ତୁ ଯେହେତୁ ଲେଡିଜ୍ ଜଣେ ଜଣେ ରହୁଛନ୍ତି, ତାପରେ ଜଣେ ପ୍ରେଗନେଣ୍ଟ ପେସେଣ୍ଟ, ସେ ସବୁ କଥାଟା ବାହାର ଲୋକଙ୍କୁ ଜେଣ୍ଟସ୍ ମାନଙ୍କୁ କହିପାରିବେ। ଏବେ ପ୍ରଶ୍ନ ଉଠୁଛି, ଫୋନ୍ ଉଠାଇ ନାହାନ୍ତି ସରପଞ୍ଚ, ତାହେଲେ ଭଲ ମନ୍ଦ ହେଲେ କାହାକୁ କହିବେ ପ୍ରବାସୀ? ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଦାୟିତ୍ୱରେ ଥିବା କର୍ମଚାରୀ ସମ୍ବେଦନଶୀଳତା ଦେଖାଇବା ଉଚିତ ନୁହେଁ କି? ଏହି ପ୍ରସଙ୍ଗରେ ଭିଡିଓ କ'ଣ କହୁଛନ୍ତି ଶୁଣନ୍ତୁ। ତାର ସ୍ତ୍ରୀ ଗୋଟେ ପ୍ରେଗନେଣ୍ଟ ଅଛି, ତାର ସ୍ତ୍ରୀକୁ, ତାପରେ ତା ସାଙ୍ଗରେ ଆଉ 2-3 ଝିଅ ମାନଙ୍କୁ ସେଠି ରଖା ହେଇଛି ଗୋଟେ ରୁମ୍ରେ। ଦିନ ବେଳା ତାକୁ ଟାଇମ ଦିଆ ହେଇଥିଲା କଥା କରିବା ପାଇଁ, ଭେଟାଭେଟି ହେବା ପାଇଁ ତାକୁ ଟାଇମ ଦିଆ ହେଇଥିଲା 30 ମିନିଟ୍ 45 ମିନିଟ୍। ସେମାନେ କଥାବାର୍ତ୍ତା ହେଇଛନ୍ତି, ଦୁଃଖ ସୁଖ ହେଲେ, ତାପରେ ପୁଣି ରାତିରେ ସେ 11ଟାରେ କବାଟ ବାଡ଼େଇକିରି ସେ ଭିତରେ ପଶିବାକୁ ଚେଷ୍ଟା କରିଛି। ସେଇ ସମୟରେ ତାକୁ ବାରଣ କରିଛନ୍ତି ଏମାନେ ସିକ୍ୟୁରିଟି ଇତ୍ୟାଦି। ସେଇ ସମୟରେ ଆରେ ରାତି ସମୟରେ ପଶିବାଟା ଗୋଟେ ଚୋର ପରି ଆସିଛି ନା, ସେଥିପାଇଁ ସେମାନେ ଧସ୍ତାଧସ୍ତି ହେଇଥିବେ, କ'ଣ ଗୋଟେ ହେଇଥିବେ ଆଉ, ଏଇଟାକୁ ଇସ୍ୟୁ ବନେଇକିରି ବଡ଼ କରୁଛି ସେ, ଯାହାର ଭୁଲ ସେ ସମସ୍ତଙ୍କୁ କହୁଛି। ଭିଡିଓ କହୁଛନ୍ତି ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କ ସହ କଥାବାର୍ତ୍ତା ପାଇଁ ସୁଯୋଗ ଦିଆଯାଇଥିଲା, ତେବେ ଏଠି କଥାବାର୍ତ୍ତା ନୁହେଁ, ଅସୁସ୍ଥତାକୁ ନେଇ କ'ଣ ବ୍ୟବସ୍ଥା କରିଛି ପ୍ରଶାସନ? ଅସୁସ୍ଥ ହେଲେ କାହାକୁ ଜଣାଇବେ ପ୍ରବାସୀ? ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ କିପରି ଏଡ଼ାଇ ଯାଉଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ? ବ୍ୟୁରୋ ରିପୋର୍ଟ, ଦର୍ଗସ୍ ଡଟ୍ ଇନ୍।